जय राधे कृष्ण। माँ भाई भौणी को मो सादर प्रणाम। आज मु पढ़ी श्रीमद भागवत कथा सांख्य जोग द्वितीय अध्याय श्लोक 40। आसतु आरंभ कर। नेहाभि कर्म नाशोस्ति प्रत्यवायो न विद्यते स्वल्पमप्यस्य धर्मस्य त्रायते महतो भयात्। नेहाभि कर्म नाशोस्ति प्रत्यवाय न विद्यते स्वल्पमप्यस्य धर्मस्य त्रायते महतो भयात्। अनुवाद। ଏହି ପ୍ରଚେଷ୍ଟାରେ କିଛି ନଷ୍ଟ ହୁଏ ନାହିଁ ବା କୌଣସି ହାନି ହୁଏ ନାହିଁ ଏବଂ ମାର୍ଗରେ କିଛି ଅଗ୍ରଗତି କଲେ ବ୍ୟକ୍ତି ଅତି ବିପଦଜନକ ଅବସ୍ଥାରୁ ରକ୍ଷା ପାଇପାରେ। କୃଷ୍ଣ ଚେତନାରେ କାମ କରିବା ବା କୌଣସି ଇନ୍ଦ୍ରିୟ ତୃପ୍ତିର କାମନା ନ ରଖି କୃଷ୍ଣଙ୍କ ନିମିତ୍ତ କାମ କରିବା ହେଉଛି କର୍ମାନୁଷ୍ଠାନର ସର୍ବୋଚ୍ଚ ଦିବ୍ୟ ଗୁଣ। ଏପରିକି ଏ ଦିଗରେ ଯେ ଅଳ୍ପ କିଛି ରହିଛି ସେ ମଧ୍ୟ କୌଣସି ବାଧାପ୍ରାପ୍ତ ହୁଏ ନାହିଁ କି ସେ ସ୍ୱଳ୍ପ ଧର୍ମ ମଧ୍ୟ କୌଣସି ସ୍ତରରେ ନଷ୍ଟ ହୁଏ ନାହିଁ। ଭୌତିକ ସ୍ତରରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ସମ୍ପନ୍ନ କରିବାକୁ ହେବ, ନଚେତ୍ ସମସ୍ତ ପ୍ରଚେଷ୍ଟାର ପଣ୍ଡ ହୋଇଯିବ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ ଆରମ୍ଭ କରାଯାଇଛି ତାହା ଶେଷ ନ ହୋଇଥିଲେ ମଧ୍ୟ ତାହା ସ୍ଥାୟୀ ଫଳ ଅଛି। କୃଷ୍ଣ ଚେତନାରେ କରାଯାଇଥିବା କାମ ଅସମ୍ପୂର୍ଣ୍ଣ ହେଲେ ସୁଦ୍ଧା ସେ କର୍ମର କର୍ତ୍ତାର କିଛି କ୍ଷତି ହୁଏ ନାହିଁ। କୃଷ୍ଣ ଚେତନାର ଶତକଡ଼ା 1 ଭାଗ କର୍ମ କଲେ ହୋଇଥିଲେ ସୁଦ୍ଧା ତାହାର ସ୍ଥାୟୀ ଫଳ ଅଛି। ତେଣୁ ପରେ ପରେ ଯେତେବେଳେ ତାହା ଆରମ୍ଭ କରାଯିବ ତାହା ଶତକଡ଼ା 2 ଭାଗରୁ ଆରମ୍ଭ କରାଯିବ। କିନ୍ତୁ ଭୌତିକ କର୍ମ ସ୍ତରରେ ଯେଉଁ କର୍ମ କରାଯାଏ ସେଥିରେ ପୂର୍ଣ୍ଣ ସଫଳତା ଲାଭ ନ ହେଲେ କୌଣସି ଲାଭ ନାହିଁ। ଆଜି ଅଜାମିଳ ଶତକଡ଼ା ଖୁବ୍ କମ୍ ଭାଗ କର୍ମ କୃଷ୍ଣଙ୍କ ଚେତନାରେ କରିଥିଲେ, କିନ୍ତୁ ଶେଷରେ ଭଗବାନଙ୍କ କୃପାରୁ ସେ ଯେଉଁ ଫଳ ପାଇଲେ ତାହା ପରିପୂର୍ଣ୍ଣ ଅଟେ, ଅର୍ଥାତ୍ ଶତକଡ଼ା ଶେଷ ଭାଗ ଅଟେ। ଯେଉଁ ଏ ସମ୍ବନ୍ଧରେ ଶ୍ରୀମଦ୍ ଭଗବତ ଗୀତାରେ ଏକ ସୁନ୍ଦର ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି ତାହା ହେଉଛି, ମୁଁ ବୋଲୁଛି ଶୁଣନ୍ତୁ। ତ୍ୟକ୍ତ ଧର୍ମ ସ୍ୱଧର୍ମଂ ଚରଣଭୁଜଂ ହରେର୍ ଭଜନ ପକ୍ୱଧ ପତେ ତतो ଯଦି ଯତ୍ର କ୍ୱ ବା ଭଦ୍ର ମଧୁ ମହୁଦମୁଷ୍ୟ କିଂ को बार्थाक्तो भजतां स्वधर्मतः। अर्थात ଯଦି କୌଣସି ବ୍ୟକ୍ତି ନିଜ ବ୍ୟକ୍ତିଗତ ଲାଭ ଉଠାଉଥିବା କର୍ମକୁ ତ୍ୟାଗ କରି କୃଷ୍ଣଙ୍କ ଚେତନା କର୍ମରେ ସେ କର୍ମ ପୂରା କରି ନ ପାରି ଯଦି ଅଧପତିତ ହୁଏ ତାହେଲେ ତାର କଣ କ୍ଷତି ହୁଏ? ଯଦି କେହି ତାର ଭୌତିକ କର୍ମ ସମ୍ପୂର୍ଣ୍ଣ ଭାବେ ସମ୍ପାଦନ କରିଥାଏ ତେବେ ତାହାର କଣ ଲାଭ ହୁଏ? ଯଦି କୌଣସି ବ୍ୟକ୍ତି ତାର ଶାଶ୍ୱତ ଆତ୍ମାକୁ ହରାଏ ଏବଂ ସମଗ୍ର ପୃଥିବୀକୁ ଲାଭ କରେ ଏଥିରେ ତାର କି ଲାଭ ହୁଏ? ଭୌତିକ କର୍ମ ଓ ତାର ଫଳ ଏହି ଶରୀରର ନଷ୍ଟ ହେବା ସଙ୍ଗେ ସଙ୍ଗେ ନଷ୍ଟ ହୋଇଯାଏ, କିନ୍ତୁ କୃଷ୍ଣ ଚେତନାରେ କରାଯାଉଥିବା କର୍ମ ଏ ଶରୀର ନଷ୍ଟ ହେଲା ପରେ ମଧ୍ୟ ବ୍ୟକ୍ତିକୁ ପୁନର୍ବାର କୃଷ୍ଣ ଚେତନା ସ୍ତରକୁ ଟାଣି ନିଏ। ପର ଜନ୍ମରେ ବ୍ୟକ୍ତି ନିଶ୍ଚୟ ଏ ଦିଗରେ ସୁବିଧା ପାଏ। ସେ ଯେ ଏକ ଯୋଗ୍ୟ ବ୍ରାହ୍ମଣ କୁଳରେ ଜନ୍ମ ଗ୍ରହଣ କରେ ଏବଂ ଅନାର୍ଯ୍ୟ ପରିବାରରେ ଜନ୍ମ ଲାଭ କରି କୃଷ୍ଣଙ୍କ ଚେତନାରେ ଲୀନ ହୋଇ ରହେ, ସୁଯୋଗ ଚେତନା ପାଇବାର ସୁଯୋଗ ପୁନର୍ବାର ଲାଭ ବି କରେ। କୃଷ୍ଣ ଚେତନାର କାମ କରିବାର ଏହା ହେଉଛି ବିଚିତ୍ର ଗୁଣ। ଆଜି ମୁଁ ଏଇ ଭିଡିଓରେ ଏଇଠି ସମାପ୍ତ କରୁଛି। କାଲି ପଢିବି ଶ୍ଲୋକ 41। ରହୁଛି। ଜୟ ରାଧେ କୃଷ୍ଣ।